ନମସ୍କାର, ମୁଁ ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ କଟକରୁ କହୁଛି। ସ୍ମୃତି ସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରରେ ସମସ୍ତ କବି ଓ କବୟିତ୍ରୀଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ କୁରେଇ। ସାଧାରଣତଃ ଏଇ ଫୁଲଟି କନ୍ଧମାଳ ଜିଲ୍ଲାରେ ଦେଖାଯାଏ। ମୁଁ ତା ଉପରେ ଗୋଟେ ସୁନ୍ଦର କବିତା ଲେଖିଛି, ଆସନ୍ତୁ ଶୁଣିବା। କୁରେଇ। ଝାଉଁ ବଣ ଗୀତ ଗାଏ ଯେବେ, ଝାଉଁ ବଣ ଗୀତ ଗାଏ ଯେବେ, ନାଚି ଉଠେ କୁରେଇ ଫୁଲ, ଦୋଳି ଖେଳେ ପବନ ସାଥିରେ। ସ୍ମୃତିର ପସରା ନେଇ ଆସିଛି ସେ ଧରାକୁ, ସ୍ମୃତିର ପସରା ନେଇ ଆସିଛି ସେ ଧରାକୁ, ପ୍ରତିଟି ପତ୍ର ଓ ଫୁଲ ପାଖୁଡ଼ାରେ ଫୁଟାଇବ ହସ ଏ ମାଟିରେ। ସକାଳର ସୂର୍ଯ୍ୟୋଦୟ ସନ୍ଧ୍ୟାର ମନୋରମ ଦୃଶ୍ୟ, ସକାଳର ସୂର୍ଯ୍ୟୋଦୟ ସନ୍ଧ୍ୟାର ମନୋରମ ଦୃଶ୍ୟ, ଶୀତଳ ପବନ ସହ ଜହ୍ନରାତିକୁ ଦେଖି ସ୍ୱପ୍ନରେ ରଙ୍ଗେଇ ଯିବ, ଆଉ ସ୍ରୋତସ୍ୱିନୀ ନଈଟିଏ ଦୂରରୁ ତାକୁ ଦେଖି ମୁରୁକି ମୁରୁକି ହସୁଥିବ। ଥରେ ଥରେ ଇଚ୍ଛା କରେ, ଥରେ ଥରେ ଇଚ୍ଛା କରେ, ଅନ୍ଧାର ରାତିରେ ପେନ୍ଥା ପେନ୍ଥା ହୋଇ ଫୁଲ ପାଖୁଡ଼ାରୁ ଝରି ପଡ଼ନ୍ତା କି ସମସ୍ତଙ୍କର ଅଜଣାତରେ। ସକାଳ ହେଲା ବେଳକୁ ଝରାପତ୍ରଙ୍କ ଗହଳରେ ଅମାନିଆ ପବନ ସହ ମନେ ମନେ ଗାଉଥାନ୍ତା ଜୀବନ ସଙ୍ଗୀତ। କେବଳ ସେ ସ୍ୱର ସେ ହିଁ ଶୁଣିପାରୁଥିବ, ଆଉ କେହି ନୁହେଁ। କେବଳ ସେ ସ୍ୱର ସେ ହିଁ ଶୁଣିପାରୁଥିବ, ଆଉ କେହି ନୁହେଁ। ଧନ୍ୟବାଦ।